ଆଜି ଆମେ ଏହି ଭିଡ଼ିଓରେ ସିମ୍ କାର୍ଡ଼ରେ କେମିତି ନିଜର ନାଁ ଦେବା ସେହି ବିଷୟରେ ଆମେ ଶିଖିବା। ତ ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍ ଉପରେ ଭିଡ଼ିଓ। ଡିଫଲ୍ଟ ସିମ୍ କାର୍ଡ଼ ବା ସିମ୍ କାର୍ଡ଼ରେ ନିଜର ନାଁ କେମିତି ଲେଖିବେ ତା ବିଷୟରେ ଜାଣିବାକୁ ହେଲେ ଆମକୁ ପ୍ରଥମେ ସେଟିଂରେ ଯିବାକୁ ପଡ଼ିବ। ଚାଲନ୍ତୁ ଆମେ ପ୍ରଥମେ ସେଟିଂରେ ଯିବା। ମୁଁ ବର୍ତ୍ତମାନ ସେଟିଂ ଖୋଲୁଛି। ସେଟିଂ ଖୋଲା ପରେ ଆପଣଙ୍କ ପାଖରେ ମୋବାଇଲରେ ଆପଣଙ୍କ ଅପସନ୍ ଆସିଯିବ। ପ୍ରଥମ ଅପସନ୍ ଆସିଯିବ ସିମ୍ କାର୍ଡ଼ ଆଉ ମୋବାଇଲ ଡାଟା। ସିମ୍ କାର୍ଡ଼ ଆଉ ମୋବାଇଲ ଡାଟା, ଆମକୁ ବର୍ତ୍ତମାନ ସିମ୍ କାର୍ଡ଼ ଆଉ ମୋବାଇଲ ଡାଟାରେ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ପ୍ରଥମ ଅପସନ୍ ଆସିଯିବ ସିମ୍ ଇନଫର୍ମ ଆଣ୍ଡ ସିମ୍ ସେଟିଂ। ଏଥିରେ ଆପଣଙ୍କର ସିମ୍ 1 ଆଉ ସିମ୍ 2 ଦୁଇଟା ଦେଇଯିବ। ମୁଁ ବର୍ତ୍ତମାନ ଏହି ସେଟିଂରେ ଆପଣଙ୍କୁ ଶିଖେଇବି ଏଇ ଯେଉଁ ଜାଗାରେ ସିମ୍ 1 ଆଉ ସିମ୍ 2 ଲେଖା ହେଇଛି, ଏଠି ଆପଣ କେମିତି ନିଜର ନାଁ ଲେଖିପାରିବେ ଓ କଲ୍ କଲାବେଳେ ବି ସେ ଆପଣଙ୍କ ନାଁଟା ଡିସପ୍ଲେ ଉପରେ ଦେଖିବ। ଚାଲନ୍ତୁ ଆରମ୍ଭ କରିବା। ତ ମୁଁ ବର୍ତ୍ତମାନ ସିମ୍ 2ରେ ଯାଉଛି। ସିମ୍ 2ରେ ଗଲା ପରେ ଆପଣଙ୍କ ପାଖରେ ଏଠି ଆସିଯିବ ସିମ୍ କାର୍ଡ଼ ଇନଫର୍ମ। ସିମ୍ କାର୍ଡ଼ ଇନଫର୍ମରେ ଆପଣ ଏଠି କ'ଣ କରିବେ, ଏଠି ଯେଉଁ ଲେଖା ଅଛି ଆପଣଙ୍କର ସିମ୍ ନେମ୍, ସିମ୍ ନେମ୍ରେ କ୍ଲିକ୍ କରିବେ। ଏହାପରେ ଆପଣଙ୍କ ପାଖରେ ଏମିତି ଗୋଟେ ପେଜ୍ ଖୋଲିଯିବ। ତ ଏଠି କ'ଣ ଲେଖା ଅଛି ମୋର ବର୍ତ୍ତମାନ ସିମ୍ 2, ମୁଁ ବର୍ତ୍ତମାନ ପାଇଁ ଏଠି ଆକୁ କାଟିକି ମୋ ନାଁ ଲେଖିପାରିବି। ମୁଁ ଆପଣ ଚାହିଁଲେ ଯେକୌଣସି ଲାଙ୍ଗୁଏଜ୍ରେ ବି ଆପଣଙ୍କ ନାଁ ଲେଖିପାରିବେ। ମୁଁ ବର୍ତ୍ତମାନ ମୋ ନାଁ ଲେଖିଦେଉଛି, ଯେମିତିକି ମୁଁ ଲେଖିଦେଉଛି ଏ ଏଲ୍ କେ। ଲେଖିଦେଲା ପରେ ଏଠି ଟିକ୍ କରିଦେବା। ଟିକ୍ କଲା ପରେ ଦେଖନ୍ତୁ ଆପଣଙ୍କର ଏଠି ନାଁ ଆସିଗଲା ALK। ତ ଆପଣ ଏବେ ଏହି ନମ୍ବରରେ ସିମ୍ 2ରେ ଯେକୌଣସି ନମ୍ବରକୁ କଲ୍ କରିବେ ଆପଣଙ୍କ ନାଁଟା ସେଠି ଆସିଯିବ। ଆପଣ ଚାହିଁଲେ ମଧ୍ୟ ଏଠି ଓଡ଼ିଆରେ ବି ଲେଖିପାରିବେ। ଦେଖନ୍ତୁ ମୁଁ ବର୍ତ୍ତମାନ ମୋ କିବୋର୍ଡ଼କୁ ଓଡ଼ିଆକୁ ଚେଞ୍ଜ କରୁଛି। ଦେଖନ୍ତୁ ଏ ଦେଖିପାରନ୍ତୁ, ଆପଣ ଦେଖିପାରୁଥିବେ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଇଏ ଓଡ଼ିଆରେ ଲେଖି ହେଉଛି। ଆପଣ ଏଠି ଚାହିଁଲେ ଆପଣଙ୍କ ନାଁ ମଧ୍ୟ ଓଡ଼ିଆରେ ଲେଖିପାରିବେ। ମୁଁ ବର୍ତ୍ତମାନ ଦେଖନ୍ତୁ ମୋ ନାଁଟା ଲେଖିଦେଲି ଓଡ଼ିଆରେ, ଏଠି ଓକେ କରିଦେଉଛି। ଦେଖନ୍ତୁ ଏଠିରେ ଓଡ଼ିଆରେ ମୋ ନାଁ ମଧ୍ୟ ଆସିଗଲା। ଆଉ ଆପଣ ନିଜର କିବୋର୍ଡ଼ କେମିତି ଓଡ଼ିଆରେ କରିବେ ସେଥିପାଇଁ ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଛି, ଆପଣ ଚାହିଁଲେ ସେଟାକୁ ଦେଖିପାରିବେ ଓଡ଼ିଆରେ ଆପଣ କେମିତି କିଛି ଲେଖିପାରିବେ। ଦେଖନ୍ତୁ ବର୍ତ୍ତମାନ ଆମର ଏଇ ସେଟିଂଟା କାମ କଲା କି ନାହିଁ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖିଦେଉଛି। ଦେଖନ୍ତୁ ମୁଁ ଗୋଟେ କଲ୍ କରିକି ଆପଣ ଦେଖିଦେଉଛି। ବର୍ତ୍ତମାନ ଗୋଟେ କଲ୍ କରି ଦେଖିଦେଉଛନ୍ତି, ଆପଣ ଦେଖନ୍ତୁ ବର୍ତ୍ତମାନ ଏଇ ନମ୍ବରଟିକୁ କଲ୍ କରୁଛି। କଲ୍ କଲା ପରେ ଦେଖନ୍ତୁ ବର୍ତ୍ତମାନ ଏଠି ମୋତେ କ'ଣ ଦେଖାଉଛି, ସିମ୍ 2ର ନାଁ ଲକ୍ ଦେଖାଉଛି।